ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତର VLW ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ଘଟଣା ସମ୍ପର୍କିତ ଏ ସମ୍ପର୍କରେ ପ୍ରଦେଶ କଂଗ୍ରେସ ଯେ ସ୍ମିତାରାଣୀଙ୍କୁ ତାଙ୍କ ପରିବାରକୁ ନ୍ୟାୟ ଦେବାରେ ଏ ଘଟଣାକୁ ତଦନ୍ତ କରିବାରେ ରାଜ୍ୟ ପୋଲିସ ଜିଲ୍ଲା ପୋଲିସ ପ୍ରଶାସନ ବିଧିବଦ୍ଧ ଭାବରେ ଯୋଜନାବଦ୍ଧ ଭାବରେ ବାଟବଣା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ତା'ର ଖୁଲାସା ଆପଣମାନେ ମଧ୍ୟ ବହୁତ କିଛି କଲେଣି। ପ୍ରଦେଶ କଂଗ୍ରେସ ଏହାର ଲଗାତାର ବିରୋଧ କରି ଆସୁଛି। ମୂଳରୁ ଆମେ କହି ଆସୁଥିଲୁ, ପ୍ରଥମେ ପ୍ରଦେଶ କଂଗ୍ରେସ ଦାବି କଲା କି ଏ ଘଟଣାର ନିରପେକ୍ଷ ତଦନ୍ତ ପାଇଁ CBIକୁ ତଦନ୍ତ ଭାର ଦିଆଯାଉ। ପ୍ରଥମେ ମାନବାଧିକାର କମିଶନ ଆଉ ମହିଳା କମିଶନକୁ ପ୍ରଦେଶ କଂଗ୍ରେସର ପ୍ରତିନିଧି ଭେଟିଥିଲେ। ପ୍ରଦେଶ କଂଗ୍ରେସର ଆବେଦନ ଅନୁଯାୟୀ ମାନବାଧିକାର କମିଶନ ପୀଡ଼ିତାଙ୍କର ପରିବାରକୁ 5000 ମାସିକ ଯେପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ହୋଇନାହିଁ ଦେବା ପାଇଁ କହିବା ସହ ପରିବାର ବିପଦରେ ଅଛନ୍ତି, ସୁରକ୍ଷା ତାଙ୍କର ବିପନ୍ନ, ସେଥିପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ତାଙ୍କୁ ସୁରକ୍ଷା ଦିଆଯାଉ ପରିବାରକୁ। ଅତ୍ୟନ୍ତ ଦୁଃଖଦ ଆଉ କ୍ଷୋଭର ବିଷୟ କି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରଚାର ପ୍ରସାର ପାଇଁ ଓଡ଼ିଶା ମୋ ପରିବାର ମୋ ସରକାରର ନାରା ଦେଇ ବା ସ୍ଲୋଗାନ ଜରିଆରେ କାର୍ଯ୍ୟକ୍ରମ ଚଲାଉଛନ୍ତି। ପୀଡ଼ିତାଙ୍କର ପରିବାର ମୃତା ସ୍ମିତାରାଣୀଙ୍କର ବାପା, ତାଙ୍କର ସ୍ୱାମୀ, ଛୋଟ ପିଲା, ଏମାନଙ୍କର ସୁରକ୍ଷା ଯେହେତୁ ବିପନ୍ନ, ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ସେମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ତେଣୁକରି ସେମାନେ ଜିଲ୍ଲା ଛାଡ଼ିଛନ୍ତି ଏବଂ ଓଡ଼ିଶା ଛାଡ଼ିବା କଥା ବିଭିନ୍ନ ଗଣମାଧ୍ୟମରେ ଆସୁଛି। ପ୍ରଦେଶ କଂଗ୍ରେସର ଏବେ ଆଶଙ୍କା ଯେ ଏବେ ଜିଲ୍ଲା ପୋଲିସ ପ୍ରଶାସନ ଆଉ ସରକାରୀ ଦଳର ଆଉ ସରକାରୀ ପ୍ରଶାସନର କିଛି ବ୍ୟକ୍ତିଙ୍କର ଇଏ ଏକ ପ୍ରକାର ଷଡ଼ଯନ୍ତ୍ର ଆଉ ଏକ ପ୍ରକାର ଯୋଜନା ଯେ ପରିବାର ଉପରେ ଚାପ ପକାଯାଉ, ଏମାନେ ଡର ଆଉ ଭୟରେ ସରକାରୀ ଚାପ ପୋଲିସ ଚାପରେ ବଶବର୍ତ୍ତୀ ହୁଅନ୍ତୁ ଆଉ ପୋଲିସ ଯାହା ଚାହୁଁଛି ସେୟା ହେଉ, ୟାଠାରୁ ବଡ଼ ବିଡ଼ମ୍ବନା କିଛି ହୋଇନପାରେ ଯେ ରାଜ୍ୟ ସରକାର ଜିଲ୍ଲା ପୋଲିସ ପ୍ରଶାସନ ସ୍ମିତାରାଣୀ ବିଶ୍ୱାଳଙ୍କର ପରିବାରକୁ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ କଂଗ୍ରେସ ଯେଉଁ କଥା କହି ଆସୁଛି ଯେ ସ୍ମିତାରାଣୀଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ ହୋଇଛନ୍ତି, ଆଗାମୀ ଦିନରେ ହେବେ, ତେଣୁକରି ଯେଉଁଭଳି ଢଙ୍ଗରେ ତଦନ୍ତ ଚାଲିଛି ତା ନ ହଉ, ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ସରକାର ଆଉ ଓଡ଼ିଶା ମୋ ପରିବାର, ତାହେଲେ ସ୍ମିତାରାଣୀ ଆଉ ତାଙ୍କର ପରିବାର ଇଏ ନବୀନ ବାବୁ ଆଉ ଓଡ଼ିଶାର ପରିବାର ନୁହନ୍ତି, ନା ବାହାର ପ୍ରଦେଶର ଆଉ ବାହାରେ ଆଉ କାହାର ପରିବାର, ଏ କଥା ଅନ୍ତତଃ ପକ୍ଷେ ଟିକେ ସ୍ପଷ୍ଟ କରନ୍ତୁ। ତେଣୁ ଆମର ଏବେ ଦାବି ହେଉଛି ଯେ ତୁରନ୍ତ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମିତାରାଣୀଙ୍କର ପରିବାର, ତାଙ୍କର ବାପା, ତାଙ୍କର ସ୍ୱାମୀ, ତାଙ୍କର କୁନି ଝିଅ ଏବେ କେଉଁ ଜାଗାରେ ଅଛନ୍ତି ତାଙ୍କୁ ଠାବ କରନ୍ତୁ, ସୁରକ୍ଷିତ ସସମ୍ମାନେ ତାଙ୍କୁ ତାଙ୍କ ଘରକୁ ଫେରାଇ ଆଣିବାର ରହିବାର ବ୍ୟବସ୍ଥା କରନ୍ତୁ। ଏକ ଦ୍ୱିତୀୟରେ ଯାଜପୁର ଜିଲ୍ଲାର SP ଯାହାଙ୍କୁ ଆମେ ଅନ୍ୟତମ ଅଭିଯୁକ୍ତ ବୋଲି ଦର୍ଶାଉଛୁ, ବିଗତ ଦିନରେ ସେ ଯେଉଁଭଳି ଭାବରେ ଏ ଘଟଣାଟିକୁ ହ୍ୟାଣ୍ଡେଲ କରୁଛନ୍ତି, ତୁରନ୍ତ ଯାଜପୁର ଜିଲ୍ଲାର SPଙ୍କୁ ବଦଳି କରାଯାଉ, ତାଙ୍କ ବିରୋଧରେ ସରକାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, କ'ଣ ଆଧାରରେ କିଭଳି ଭାବରେ ସିଏ ଏଭଳି ପ୍ରଶାସନ ଚଲାଇଲେ ଯେଉଁଥିପାଇଁ ତାଙ୍କ ପରିବାର ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟକାରୀ ହେଲା ନାହିଁ, ସେ ଅସୁରକ୍ଷିତ ମନେ କଲେ ଆଉ ଛାଡ଼ିକି ପଳାଇଲେ। ଯିଏ ଆୟୁ ଅଛନ୍ତି ଘଟଣାର ତଦନ୍ତକାରୀ ଅଧିକାରୀ ତାଙ୍କୁ ତୁରନ୍ତ ହଟେଇ ନୂତନ ତଦନ୍ତକାରୀ ଅଧିକାରୀ ଦିଅନ୍ତୁ, ଆଉ ପୁଣି ଆମେ ଦାବି କରୁଛୁ କି CBI ତଦନ୍ତ ଦିଆଯାଉ। ଆମେ ଡିମାଣ୍ଡ କରୁଛୁ ଯେଭଳି ଭାବରେ ଯାଜପୁରର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱର୍ଗତ ବିଶ୍ୱାଳଙ୍କର ଚରିତ୍ର ଉପରେ ପ୍ରଶ୍ନ କଲେ, ନିଜର ଦାୟିତ୍ୱରେ ଅବହେଳା କଲେ,
ଏବଂ ଆଇ ୱିଟନେସ୍ଙ୍କ ସାମ୍ନାରେ ଯେଭଳି ଭାବରେ ସ୍ଥାନୀୟ ପୋଲିସ ଯିଏ ଅଛନ୍ତି ଆଇଆଇସି ସେମାନେ କାର୍ଯ୍ୟରେ ଅବହେଳା କଲେ, କଂଗ୍ରେସ ଦଳ ବାରମ୍ବାର ଦାବି ଉପସ୍ଥାପନ କରୁଛି ଏଭଳି ଏକ ସ୍ପର୍ଶକାତର ଏବଂ ଏଭଳି ଏକ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଜାଣିଶୁଣି କେଉଁଠି ନା କେଉଁଠି ତଦନ୍ତରେ ବାଟବଣା କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାରକୁ କଂଗ୍ରେସ ଦଳ ଶୋଇବାକୁ ଦେବ ନାହିଁ। ଆଗାମୀ ବିଧାନସଭା ଆସୁଛି, ବିଧାନସଭାର ମଧ୍ୟ ଏ ପ୍ରଶ୍ନ ରାଜ୍ୟବାସୀଙ୍କର ସ୍ୱାଭିମାନର ପ୍ରଶ୍ନ। କାରଣ ନବୀନ ବାବୁ କହିଥିଲେ ଯେ ମାଆକୁ ଦେଉଛୁ ଆମେ ସମ୍ମାନ, ଆଜି ମା ପ୍ରତି କ୍ଷଣରେ ଆଜି ଧର୍ଷିତା, ଆଜି ମା ପ୍ରତି କ୍ଷଣରେ କାନ୍ଦୁଛି, ମା ଭଉଣୀଙ୍କ ଆଖିରୁ ଆଜି ଲୁହ ଗଡ଼ୁଛି। ଯଦି ଗଣମାଧ୍ୟମ ଏବଂ ଏକ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ କଂଗ୍ରେସ ଦଳ ଏ ଦାବିକୁ ଏ କାର୍ଯ୍ୟକୁ ଉପସ୍ଥାପନ ନ କରିଥାନ୍ତା, ଆଜି ହୁଏତ ଲୋକ ଲୋଚନରେ ଯେଭଳି ଭାବରେ ବେବିନା ଇତିଶ୍ରୀ ଠାରୁ ଆରମ୍ଭ କରି ନିହାରିକାର ଯେଭଳି ଭାବରେ ମୃତ୍ୟୁ ହୋଇଥିଲା, ସେ ମୃତ୍ୟୁର ଆଉ ଏକ ପୁନର୍ବାର ଏଭଳି ଏକ ଓଡ଼ିଶା ରାଜ୍ୟରେ ଏକ ବିଭୀଷିକା ଆହୁରି ଦେଖିବାକୁ ମିଳିବ। ବନ୍ଧୁଗଣ, ଆମର ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ତଥ୍ୟ ଅନୁଧ୍ୟାନକାରୀ କମିଟିର ଯିଏ ଆମର ଅଧ୍ୟକ୍ଷ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ୍ଙ୍କ ନେତୃତ୍ୱରେ ଏକ 13 ଜଣ ପ୍ରତିନିଧି ମଣ୍ଡଳୀ ଆଜି କଟକଠାରେ ଡିଜି ପୋଲିସକୁ ଆଜି ଆମେ ଭେଟିଥିଲୁ। ତାଙ୍କ ଅନୁପସ୍ଥିତିରେ ଏଡିଜିଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କଲୁ ଏବଂ ଆମେ ବାରମ୍ବାର କହିଲୁ, ତାଙ୍କ ସହିତ ଆଲୋଚନା କରାଗଲା, ଆପଣ ଯଦି 72 ଘଣ୍ଟା ଭିତରେ ଏ କାର୍ଯ୍ୟକ୍ରମକୁ ସ୍ପର୍ଶକାତର ବିଷୟକୁ ସଠିକ୍ ଦିଗରେ ନ ନିଅନ୍ତି ଏବଂ ମାନନୀୟ ଓ ଚାର୍ସିଂଙ୍କର ଯେଭଳି ଡିରେକ୍ସନକୁ ଆପଣମାନେ ଅନୁପାଳନ କଲେ ନାହିଁ, କଂଗ୍ରେସ ଦଳ ଚୁପ୍ ହୋଇକି ବସିବ ନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏବଂ ଆଗାମୀ ବିଧାନସଭା ସତ୍ର ଆଗକୁ ଆସୁଛି, କଂଗ୍ରେସ ଦଳ ବାରମ୍ବାର ଏକ ସ୍ୱତପତ୍ର ଦରକାର ପଡ଼ିଲେ ମାନନୀୟ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ବିରୋଧୀ ଦଳର କଂଗ୍ରେସର ଲେଜିସ୍ଲେଚର ପାର୍ଟି ଲିଡର ମାନନୀୟ ନରସିଂହ ମିଶ୍ର ଏବଂ ତମାମ ବିଧାୟକଙ୍କ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କଲାପରେ ଶ୍ୱେତପତ୍ର ଦାବି କରିବା ପାଇଁ କଂଗ୍ରେସ ଦଳ ପଶ୍ଚାତପଦ କରିବ ନାହିଁ। ସ୍ମିତାରାଣୀଙ୍କର ହତ୍ୟା ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେ ରାମକୋ ସିମେଣ୍ଟ କମ୍ପାନୀର ଅଧିକାରୀ ହୁଅନ୍ତୁ ବା ଅନ୍ୟ ଯେଉଁ 4 ଜଣ ଥିଲେ ସେହିଦିନ ସେହି ଘଟଣା ସମୟରେ ରଙ୍ଗମହଲରେ, ସେମାନଙ୍କ ସମ୍ପର୍କରେ ଆମେ ଏ ପର୍ଯ୍ୟନ୍ତ ଦାବି କରିଆସୁଥିଲେ ମଧ୍ୟ CCTV ଫୁଟେଜକୁ ସେଠି ନଷ୍ଟ କରିଦିଆଯାଇଛି ଏବଂ ସେମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସେଇଠି ଦବଦବା ରଖିଥିବା BJDର ନେତାମାନେ ଏବଂ ତାଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରୁଥିବା ପୋଲିସର ଅଧିକାରୀମାନେ ସମ୍ମିଳିତ ଭାବରେ ସେହିଦିନଠାରୁ ଏପର୍ଯ୍ୟନ୍ତ ଗୋଟେ କସରତ ଜାରି ରଖିଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେମାନେ ମାନବ ଅଧିକାର କମିଶନକୁ ଭେଟିବା ସତ୍ତ୍ୱେ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା ସତ୍ତ୍ୱେ, ଏତେ ଘଟଣା ସତ୍ତ୍ୱେ ମଧ୍ୟ ତାଙ୍କର ପରିବାର ଆଜି ଧର୍ମଶାଳା ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ SP ମହୋଦୟ ନିଜେ ସ୍ମିତାରାଣୀଙ୍କର ସ୍ୱାମୀଙ୍କୁ ଡାକି ସ୍ମିତାରାଣୀଙ୍କର ଅଶ୍ଳୀଳ ଫଟୋ ଦେଖାଇବା ଏବଂ ଯଦି ସ୍ମିତାରାଣୀଙ୍କ ସ୍ୱାମୀ ଆପଣମାନଙ୍କ ସାମ୍ନାରେ, ଗଣମାଧ୍ୟମଙ୍କ ସାମ୍ନାରେ ମୁହଁ ଖୋଲନ୍ତି ବା କୌଣସି ରାଜନୈତିକ ଦଳଙ୍କ ସାମ୍ନାରେ ମୁହଁ ଖୋଲନ୍ତି ଯେ ପ୍ରକୃତ ସତ ଘଟଣା କ'ଣ, ଯଦି ସେ ମୁହଁ ଖୋଲନ୍ତି ତାହେଲେ ତାଙ୍କ ସ୍ତ୍ରୀଙ୍କର ଯେତେ ସବୁ ଅଶ୍ଳୀଳ ଫଟୋ ଅଛି ଯାହା ତିଆରି କରିଛନ୍ତି ଏମାନେ, ସେଗୁଡ଼ା ସବୁ ଆପଣମାନଙ୍କୁ ଦିଆଯିବ। ଧମକ ଦେବା ପରେ ସ୍ମିତାରାଣୀଙ୍କ ସ୍ୱାମୀ ଭୟଭୀତ ହୋଇ ତାଙ୍କ ଝିଅକୁ ଧରି, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଧରି ଧର୍ମଶାଳା ଛାଡ଼ିଛନ୍ତି। ଯଦି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳମାନେ ସଦାସର୍ବଦା ଚାହାନ୍ତି ତାଙ୍କର ପୋଲିସବାଲା ଗୁଣ୍ଡାମାନଙ୍କୁ ନେଇ ରାଜ୍ୟରେ ବଢ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ମାଆମାନଙ୍କ ଉପରେ ଭଉଣୀମାନଙ୍କ ଉପରେ ଅତ୍ୟାଚାର, ଏହାକୁ ଦବେଇ ଦେବାକୁ ଚେଷ୍ଟା କରିବେ ଏବଂ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା କିଛି ରହିବ ନାହିଁ ଏବଂ ବିରୋଧୀ ଦଳମାନଙ୍କୁ ଚୁପ୍ କରିବା ପାଇଁ ସବୁ ପ୍ରକାର କଳବଳ କୌଶଳ ଲଗାଇ ପାରିବେ, ତାହେଲେ ଏ ଘଟଣାକୁ ମୁଁ ନିନ୍ଦା କରୁଛି, କଂଗ୍ରେସ ଏହାକୁ ନିନ୍ଦା କରୁଛି। ଏବଂ ଜଣେ ମହିଳା ହିସାବରେ କହିବି ଯେ ମା ଭଉଣୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆଉ ବରଦାସ୍ତ କରାଯିବ ନାହିଁ। ଆମର ସଂଖ୍ୟା ଯେତେ ନଗଣ୍ୟ ହେଉ ବା ଆମ ପ୍ରତି ଲୋକଙ୍କର ସମର୍ଥନ ବଢ଼ୁ କି ନ ବଢ଼ୁ, କିନ୍ତୁ ଆମେ ଏ କଥାକୁ ବିରୋଧ କରିବୁ ଏବଂ ସ୍ମିତାରାଣୀଙ୍କ ହତ୍ୟା ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଯେତେ ଯାହା ପ୍ରଚେଷ୍ଟା କରିବା କଥା ଏ ପ୍ରଚେଷ୍ଟା
ଶେଷ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ପ୍ରଚେଷ୍ଟା ଆମର ଜାରି ରହିବ, ଆମେ ଏଥିରୁ ହଟିବୁ ନାହିଁ।